ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଆମ ଦେଶ। ସୁଚିନ୍ତିତ ସମ୍ବିଧାନ ମଧ୍ୟ ପ୍ରସ୍ତୁତ କରାଯାଇଛି ଆମ ଦେଶରେ। ଆଜି ଯେପରି ଭାବରେ ବିଜେପି ସରକାର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ଘୋଡ଼ା ବେପାର ମାଧ୍ୟମରେ ସରକାରକୁ ଭାଙ୍ଗିବା ଏବଂ ସରକାରକୁ ଅକ୍ତିଆର କରିବା ତାଙ୍କର ଏକମାତ୍ର ହେଉଛି ଉଦ୍ଦେଶ୍ୟ। ମଧ୍ୟପ୍ରଦେଶରେ ସେପରି ଭାବରେ କରାଗଲା, ଆପଣମାନେ ସମସ୍ତେ ଜାଣନ୍ତି। ଏବେ ସେହି ଖେଳ ପୁଣି ରାଜସ୍ଥାନରେ ଆରମ୍ଭ କରାଯାଇଛି। ମେଜରିଟି ଥିଲେ ମଧ୍ୟ ରାଜସ୍ଥାନ ସରକାର କ୍ୟାବିନେଟ୍ ଦ୍ୱାରା ପ୍ରସ୍ତୁତ ଅନୁରୋଧ ରାଜ୍ୟପାଳଙ୍କୁ କରିଥିଲେ ମଧ୍ୟ ରାଜ୍ୟପାଳ ଆସେମ୍ବଲି ଡାକିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ କ'ଣ ସୁସ୍ଥ ଗଣତନ୍ତ୍ରର ପରମ୍ପରା ସୃଷ୍ଟି କରୁଛନ୍ତି? ଆମ ଦେଶ, ଆମେ ଯେଉଁ ଗଣତନ୍ତ୍ର ଉପରେ ବିଶ୍ୱାସ କରି ଏପର୍ଯ୍ୟନ୍ତ ତିଷ୍ଠିକି ରହିଛେ ଏବଂ ଯେଉଁ ସମ୍ବିଧାନକୁ ଆମେ ସମ୍ମାନ ଦେଉଛେ, ଇଏ ଗଣତନ୍ତ୍ର ଏବଂ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟିଏ ଏପରି ଏକ ସମୟ ଆସି ବର୍ତ୍ତମାନ ଭାରତବର୍ଷରେ ପହଞ୍ଚିଛି, ସଚେତନ ନାଗରିକମାନେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରି ଭୋଟ ଦେଇ ସରକାର ସ୍ଥାପନ କରିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଅପମାନ ସୂଚକ ଇଙ୍ଗିତ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ଗଣତନ୍ତ୍ରକୁ ରକ୍ଷା କରିବା, ସମ୍ବିଧାନକୁ ସମ୍ମାନ ଦେବା।